PG first year, first semester। 10ଟା question ପଡ଼ିବ। ପ୍ରତି କୋଶ୍ଚିନ୍କୁ 2 ମାର୍କ, 20 ମାର୍କ। 1 ନମ୍ବର କୋଶ୍ଚିନ୍, କାଳିଦାସଙ୍କ କବି ପରିଚୟ ପ୍ରଦାନ କର। 2 ନମ୍ବର, ବ୍ରହ୍ମଚାରୀ ତପସ୍ୟା କରୁଥିବା ପାର୍ବତୀଙ୍କୁ କ'ଣ ପ୍ରଶ୍ନ ପଚାରିଥିଲେ? 3 ନମ୍ବର, ପାର୍ବତୀଙ୍କ ତପସ୍ୟାର ଉଦ୍ଦେଶ୍ୟ କ'ଣ ଥିଲା? 4 ନମ୍ବର, ଧର୍ମପଦ କେଉଁ ଭାଷାରେ ରଚିତ? 5 ନମ୍ବର, ଯମକ ରାଗର ବିଶେଷତ୍ୱ କ'ଣ? 6 ନମ୍ବର, କର୍ପୂର ମଞ୍ଜରୀ ନାଟକର ପ୍ରଥମ ଯବନିକାନ୍ତରମରେ କେଉଁ ଚରିତ୍ରମାନେ ଅଭିନୟ କରିଛନ୍ତି? 6, 7 ନମ୍ବର, ରାଜଶେଖରଙ୍କ ପରିଚୟ ପ୍ରଦାନ କର। 8 ନମ୍ବର, ଲୁଇପା ରଚନା କରିଥିବା ଚର୍ଚ୍ଚା ଗୀତିକା ଗୁଡ଼ିକର ନାମ ଲେଖ। 9 ନମ୍ବର, ଶବରୀପାଙ୍କ ପରିଚୟ ପ୍ରଦାନ କର। 10 ନମ୍ବର, କାହ୍ନୁପା କେଉଁ ଚର୍ଚ୍ଚା ଗୀତିକା ପାଇଁ ପ୍ରସିଦ୍ଧ ଅର୍ଜନ କରିଛନ୍ତି, ତାର ନାମ କ'ଣ? 2 ନମ୍ବର କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍। ପ୍ରତି କ୍ୱେଶ୍ଚିନ୍କୁ 15 ମାର୍କ, ଚାରିଟା କ୍ୱେଶ୍ଚିନ୍। 1 ନମ୍ବର ହେଉଛି, କୁମାର ସମ୍ଭବମ କାବ୍ୟର ପଠିତାଂଶ ଭିତ୍ତିରେ ପାର୍ବତୀଙ୍କ ନିଷ୍ଠା, ପବିତ୍ରତା ଓ ପ୍ରତିବଦ୍ଧତାର ପରିଚୟ ଦିଅ। ଅଥବା ଅର୍ରେ ଅନ୍ୟ ଏକ କ୍ୱେଶ୍ଚିନ୍, କାଳିଦାସଙ୍କ କବିତ୍ୱ ଓ ଆଳଙ୍କାରିକ ଦକ୍ଷତା କୁମାର ସମ୍ଭବମ କାବ୍ୟର ପଞ୍ଚମ ସର୍ଗରେ କିପରି ପ୍ରକାଶ ପାଇଛି, ଦର୍ଶାଅ। 3 ନମ୍ବର ହେଉଛି, ଯମକ ବଗ ରାଗର କଥାବସ୍ତୁ ଉପସ୍ଥାପନ କର। ଅର୍ରେ ଅଛି, ଯମକ ବଗ ରାଗର ଭାଷାତାତ୍ତ୍ୱିକ ମୂଲ୍ୟାୟନ କର। 4 ନମ୍ବର କ୍ୱେଶ୍ଚିନ୍, ଅନ୍ୟ ଏକ ଲଙ୍ଗ କ୍ୱେଶ୍ଚିନ୍, କର୍ପୂର ମଞ୍ଜରୀ ପ୍ରଥମ ଯବନିକାନ୍ତରର କାହାଣୀ ଉପସ୍ଥାପନା କର ଅଥବା କର୍ପୂର ମଞ୍ଜରୀ ପାଠ୍ୟ ଅଂଶର ଭାଷାତାତ୍ତ୍ୱିକ ମୂଲ୍ୟାୟନ କର। ଲାଷ୍ଟ ଲଙ୍ଗ କ୍ୱେଶ୍ଚିନ୍, 5 ନମ୍ବର, କାହ୍ନୁପାଦଙ୍କ ଚର୍ଯ୍ୟାଗୀତିକା ଗୁଡ଼ିକରେ ବୌଦ୍ଧ ଧର୍ମ ଓ ଦର୍ଶନର କିପରି ପ୍ରଭାବ ପଡ଼ିଛି, ଦର୍ଶାଅ। ଅଥବା ଅରେ ଅନ୍ୟ ଏକ କ୍ୱେଶ୍ଚିନ୍, ଓଡ଼ିଆ ଅପଭ୍ରଂଶ ଭାଷାକୁ ସମୃଦ୍ଧ କରିବାରେ କାହ୍ନୁପା, ଲୁଇପା ଓ ଶବରୀପାଙ୍କ ଭୂମିକା ଆକଳନ